ଠିକ କଥା କହିଲେ, ମୁଁ ବହୁତ ଦିନ ଗ୍ୟାପ୍ ରହିଗଲି ଆଣ୍ଡ ଫାଇନାଲି ମୋର ଚକ୍ରବ୍ୟୁ ଷ୍ଟାର୍ଟ ହେଉଛି। ମୁଁ କିଛି କହିବା ପୂର୍ବରୁ ଏତିକି କହିବି କି ଚକ୍ରବ୍ୟୁ ୱାନ୍ ଅଫ୍ ମାଇ ଡ୍ରିମ୍ ପ୍ରୋଜେକ୍ଟ। ମତଲବ ଏଇ ପ୍ରୋଜେକ୍ଟ ମୁଁ ବହୁତ ଦିନରୁ ଭାବିଥିଲି ଆଣ୍ଡ ଅମର ଭାଇ, ମୁଁ, ରମେଶ, ଆମେ ସବୁ ବସିକି କଥା ହଉଥିଲୁ କି କେବେ ଏଇ ପ୍ରୋଜେକ୍ଟକୁ ଆମେ ଆଗକୁ ନେଇପାରିବୁ ଆଣ୍ଡ ଫାଇନାଲି ତାର ଆଜି ମୋସନ ପୋଷ୍ଟର ରିଲିଜ ହେଲା। ଆପଣ ଦେଖିଲେ, ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣ ଜାଣିଥିବେ କି ଗୋଟେ ନୂଆ କାମ କରିବାକୁ ହେଲେ, କିଛି ନୂଆ କରିବାକୁ ହେଲେ ତା ପାଇଁ ଟାଇମ୍ ଲାଗେ। ସେମିତି ଆମ ଚକ୍ରବ୍ୟୁ କରିବା ପାଇଁ ବି ଆମକୁ ଟାଇମ୍ ଲାଗିଲା ଆଣ୍ଡ ଫାଇନାଲି ୟାର ସୁଟିଂ ବହୁତ ଜଲ୍ଦି ମାନେ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ପ୍ରଥମେ ସଙ୍ଗ ସୁଟିଂ କରିବୁ ଆଣ୍ଡ ୟାର ଫାଇଟ୍ ସୁଟ୍ କରିବୁ, ଦେନ୍ ଡ୍ରାମା ସୁଟ୍ କରିବୁ। କ୍ୟାରେକ୍ଟର ତ ମୁଁ ଖାଲି ଏତିକି କହିବି କି ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ବିକଜ୍ ଏପର୍ଯ୍ୟନ୍ତ କିଛି ସୁଟିଂ ହେଇନି ତ ମୁଁ ବେଶୀ ରିଭିଲ୍ କରିପାରିବିନି। ପର ଏତିକି କହିବି, ଆପଣଙ୍କୁ ନୂଆ କିଛି ଦେଖିବାକୁ ମିଳିବ ପକ୍କା। ମୁଁ ଏଇଟା ଫେକ୍ କହୁନି, ମୁଁ ଜାଣିଛି ସମସ୍ତେ କହନ୍ତି ଫିଲ୍ମ ରିଲିଜ୍ ହେଲା ପୂର୍ବରୁ ସମସ୍ତେ କହନ୍ତି ନାଇଁ ଗୋଟେ ନୂଆ ଫିଲ୍ମ କରୁଛୁ, ପୁରା ମସ୍କା ଚସ୍କା ସବୁ ଅଛି। ବଟ୍ ସିରିୟସ୍ଲି ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁ ଚାଲିଛି ଆଜିକାଲି ଇଣ୍ଡଷ୍ଟ୍ରିରେ କି ଫିଲ୍ମ ନୂଆ କାହାକୁ କପି କରୁଛନ୍ତି ୟା ଫିର୍ ଆମେ ଫିଲ୍ମ ସେଇ ହିସାବରେ ଦେଖୁନୁ, ଗୋଟେ ଓଡ଼ିଆ କଲଚର୍କୁ ନେଇକି ଫିଲ୍ମ ହେଉନି। କିନ୍ତୁ ଆପଣ ଯଦି ଏ ପିକ୍ଚର୍କୁ ଦେଖନ୍ତି, ଫିଲ୍ମ ଆସିକି ଦେଖନ୍ତି ମାନେ ହଲ୍ରେ, ତ ଜାଣିପାରିବେ ଆମେ ବହୁତ ଚେଷ୍ଟା କରିଛୁ କି ଲୋକମାନଙ୍କୁ ପୁଣି ଥରେ ସେ ପୁରୁଣା ଜମାନାକୁ ନେଇଯିବା ପାଇଁ, ଆଉ ପୁରୁଣା ସେ ଯେଉଁ ଓଡ଼ିଆ ଟଚ୍ ଥିଲା ଫିଲ୍ମରେ ସେଇଗୁଡ଼ା ରଖିବା ପାଇଁ। ସେଇଟା କେବଳ ଆପଣମାନେ ଆସିଲା ରିଲିଜ୍ ହେଲା ପରେ, ଲୋକମାନେ ହଲ୍କୁ ଆସିଲା ପରେ ହିଁ ଜାଣିପାରିବେ। ତ ଆଇ ହୋପ୍ କି ଲୋକମାନେ ଏହାକୁ ପସନ୍ଦ କରନ୍ତୁ। ମୋତେ ମୁଁ ଏତିକି କହିବି କି ଯେଉଁମାନେ ମୋତେ ଦେଖିଛନ୍ତି ଆଜି, ରମେଶ ସାର୍ଙ୍କ ପାଇଁ ମୁଁ ଏଇଠି ଅଛି। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି ଆଜି, ଯେମିତି ଆପଣ ଜାଣିଲେ ମୋ ୱାନ୍ ଅଫ୍ ମାଇ ଡ୍ରିମ୍ ଥିଲା କି ମୁଁ ଗୋଟେ ସିଙ୍ଗର୍ ବନେ ଆଣ୍ଡ ସେଇଟା ବି ମୋର ପୁରା ହେବାକୁ ଯାଉଛି ଚିନା ଆଣ୍ଡ ରୁଦ୍ରଙ୍କ ଆଲବମ୍ରେ, ଯେଉଁଥିରେ ମୋ ଫେଭରେଟ୍ ସିଙ୍ଗର୍ ହ୍ୟୁମାନ୍ ସାଙ୍ଗରଙ୍କ ସହିତ ମୁଁ ପ୍ଲେବ୍ୟାକ୍ କରିଛି ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ହେଉଛି। ମୋ ମା ବାବାଙ୍କ ଡ୍ରିମ୍ ପୁରା ହେଇଗଲା। ମୋ ଅପୋଜିଟ୍ରେ ଜ୍ୟୋତି ଅଛନ୍ତି ଆଣ୍ଡ ତାଙ୍କ ସହିତ ମୁଁ ଅଲରେଡ଼ି ଫିଲ୍ମ କରିସାରିଛି, ତ ସେ ଯେଉଁ କମ୍ଫର୍ଟ ଜୋନ୍ ଆମ ଭିତରେ ଅଛି ଜ୍ୟୋତିଙ୍କର ମୋର, ତ ଆମେ ଫିଲ୍ମ ଅଲରେଡ଼ି କରିସାରିଛୁ ଦିଲକା ରାଜାରେ, ତାର ମୋର ଗୋଟେ ଫିଲ୍ମ ଥିଲା ଦିଲକା ରାଜା। ସୋ ଆଇ ହୋପ୍ କି ତା ସହିତ ମୋର ଏଇ ଯେଉଁ ଫିଲ୍ମରେ ଯେଉଁ କେମିଷ୍ଟ୍ରି ରହିବ ଆଣ୍ଡ ଯେଉଁ ଆମେ ଯେଉଁ ଚାହାନ୍ତି ଗୋଟେ ହିରୋ ହିରୋଇନ୍ ଭିତରେ ଯେଉଁ କେମିଷ୍ଟ୍ରି ରହିବା ଦରକାର, ସେଇଟା ନିହାତି ରହିବ, ବିକଜ୍ ଆମେ ଦୁଇ ଜଣ ବହୁତ କମ୍ଫର୍ଟେବଲ୍ ଅଛି ଦୁଇ ଜଣଙ୍କୁ ଜଣଙ୍କୁ ନେଇ। ଆକ୍ଚୁଲି ଏବେ ଫିଲହାଲ ତ ମୁଁ ସମସ୍ତେ କହନ୍ତି ମୋତେ ସବୁ ପଚାରନ୍ତି କି ଆପଣ ଫିଲ୍ମ କରୁଥିଲେ ସିରିଏଲ୍ କାହିଁକି କଲେ, ଆଣ୍ଡ ମୁଁ ତାଙ୍କ ଜବାବ ନିହାତି ଦେବା ପାଇଁ ଚାହିଁବି, ବିକଜ୍ ମୁଁ ଚାହୁଁଥିଲି ଗୋଟେ ସିରିଏଲ୍ କରେ, ଛୋଟ ପର୍ଦ୍ଦା କ'ଣ ସିରିଏଲ୍ ଇଣ୍ଡଷ୍ଟ୍ରି କ'ଣ ମୁଁ ଜାଣିବା ପାଇଁ ଚାହୁଁଥିଲି। ସେଥିପାଇଁ ମୋର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଥିରେ ସରଗମ କରୁଛି ସେଇଟା ଗୋଟେ ମାନେ ସିଙ୍ଗିଂ ରିଆଲିଟି ସିଙ୍ଗିଂ ଉପରେ ସେ ଯେଉଁ ସିରିଏଲ୍ଟା ଅଛି, ତ ମୁଁ ଭାବେ କି ସେଇଟା ମୋ ଲାଇଫ୍ ଉପରେ ହେଉଛି, ସେଥିପାଇଁ ମୁଁ ସିରିଏଲ୍ କଲି। ଦେନ୍ ଆପଣ ଯେଉଁ କହିଲେ ଭୋଜପୁରୀ କଥା, ଭୋଜପୁରୀ ଫିଲ୍ମ ଓବିୟସ୍ଲି କରିଛି, ସେଇଟା ଦବଙ୍ଗ ସରକାର, ଯେଉଁଥିରେ କି ମୁଁ ଖେସାରୀ ଲାଲଙ୍କ ଅପୋଜିଟ୍ ଥିଲି ଆଣ୍ଡ ସିରିୟସ୍ଲି ବହୁତ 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 ବେଶୀ ଏପ୍ରିସିଏଟ୍ ଅଛି ସେ କରିଛନ୍ତି ଲୋକମାନେ, ବିକଜ୍ ଅଫ୍ ବହୁତ ବ୍ଲକ୍ବଷ୍ଟର୍ ହେଇଛି ସେ ଫିଲ୍ମ ଆଣ୍ଡ ତାପରେ ମୋତେ ଖେସାରୀ ଲାଲଙ୍କ ଠାରୁ ଗୋଟେ ଆସିଥିଲା ଅଫର୍, ବିକଜ୍ ଅଫ୍ ସ୍କେଡ୍ୟୁଲ୍ ମୁଁ କରିପାରିଲିନି, ବିଜି ସ୍କେଡ୍ୟୁଲ୍ ପାଇଁ କରିପାରିଲିନି। ବଟ୍ ନେକ୍ସଟ ମୋର ମାନେ ଅଛି କି ମୁଁ ଜାନୁଆରୀରେ ମେ ବି ଗୋଟେ ଆଉ ଗୋଟେ କରୁଛି ତାଙ୍କ ସହିତ, ତ ଏବେ ପର୍ଯ୍ୟନ୍ତ କିଛି କନ୍ଫ୍ୟୁଜନ୍।